ତୁମେ ଯାହା ଜାଣିଛ ତାହା ନୁହେଁ, ତୁମେ ଯାହା କରିଛ ତାହାଠାରୁ ଜ୍ଞାନ ଆସେ। ବେକଠାରୁ ଉଚ୍ଚତା ଆରମ୍ଭ ହୁଏ। ଏକ ସୁଟ୍ ପିନ୍ଧିବା ଆପଣଙ୍କୁ ବ୍ୟବସାୟୀ କରେ ନାହିଁ। ଯେତେବେଳେ ତୁମେ ଅନ୍ୟ ଭାଷା ଶିଖିବ, ତୁମେ ଅନ୍ୟ ଏକ ଆତ୍ମ ଶିଖିବ। ଯେତେବେଳେ ମୁଁ ଦର୍ପଣ ଦେଇ ଗଲି, ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ସେହି ବୃଦ୍ଧ ବ୍ୟକ୍ତି ଜଣକ କିଏ ମୋ ଆଡ଼କୁ ଚାହିଁ ରହିଛନ୍ତି। ତୁମର ଲକ୍ଷ୍ୟ ଲେଖ ଏବଂ ସେମାନଙ୍କୁ ଲୁଚାଇ ରଖ। ଗୋଟିଏ ବର୍ଷ ପରେ ସେଗୁଡ଼ିକୁ ବାହାର କରି ଦେଖନ୍ତୁ ତୁମେ କ'ଣ କରିଛ। ପ୍ରାୟ ସମସ୍ତେ କିଛି ହାସଲ କରିବାକୁ ଚାହାନ୍ତି। ଯେଉଁମାନେ ତାହା କରନ୍ତି ନାହିଁ ସେମାନେ ପରିତ୍ୟାଗ କରିସାରିଛନ୍ତି। ଅନୁଶାସନ ଜଣେ ଲେଖକ ପରି। ଯଦି ଆପଣ ପ୍ରତିଦିନ କିଛି ଲେଖନ୍ତି ନାହିଁ, ତେବେ ଆପଣ କଦାପି ବହି ଲେଖିବା ସମାପ୍ତ କରିପାରିବେ ନାହିଁ। ଅତ୍ୟଧିକ ଲକ୍ଷ୍ୟ ସହିତ ନିଜକୁ ଅତିଷ୍ଠ କରନ୍ତୁ ନାହିଁ। ସେମାନଙ୍କୁ ଭାଗ ଭାଗ କରି ଆରମ୍ଭ କରନ୍ତୁ। ମୋତେ କେହି ଜଣେ କହିଥିଲେ ଯେ ମୁଁ କଦାପି ସଫଳ ହେବି ନାହିଁ। ମୁଁ ଗତକାଲି ସେହି ବ୍ୟକ୍ତିଙ୍କୁ ନିଯୁକ୍ତି ଦେଇଥିଲି। ସାଙ୍ଗମାନଙ୍କ ଅପେକ୍ଷା ପରିବାର ଖରାପ ହୋଇପାରେ। ଦୁନିଆକୁ ଭ୍ରମଣ କର ଏବଂ ତୁମେ ନିଜ ଦେଶ ବିଷୟରେ ଜାଣିବା ଆରମ୍ଭ କରିବ। ନିଜଠାରୁ ପରାମର୍ଶ ନିଅ। ଅନ୍ୟ କେହି ତୁମକୁ କେବେ ଭଲ ଭାବରେ ଜାଣିପାରିବେ ନାହିଁ। ମୂର୍ଖତା ହେଉଛି ଯାହା ତୁମେ ଦ୍ୱିତୀୟ ଥର ସେହି ଭୁଲ କର ଯାହା ପ୍ରଥମ ଥର ଭୁଲ ଥିଲା। ପ୍ରଥମ ଥର ଯେତେବେଳେ କେହି ଆପଣଙ୍କୁ ଆଘାତ କରେ, ସେମାନଙ୍କୁ ଲଜ୍ଜା। ଦ୍ୱିତୀୟ ଥର ତୁମ ନିଜକୁ ଲଜ୍ଜା। ଯଦି ତୁମେ ଜଣେ ବନ୍ଧୁକୁ ହରାଇବାକୁ ଚାହୁଁଛ, ସେମାନଙ୍କୁ ଟଙ୍କା ଋଣ ଦିଅ ଯାହା ତୁମେ ଜାଣ ଯେ ସେମାନେ ଫେରସ୍ତ କରିବେ ନାହିଁ, କିନ୍ତୁ ଆଶା କର ଯେ ସେମାନେ ତାହା କରିବେ। ଥଣ୍ଡା ଅପେକ୍ଷା ଗରମ ହାତରେ ଦେବା ଭଲ। ଯଦି ଜଣେ ଧନୀ ବ୍ୟକ୍ତି ନିଜ ୱାଲେଟ୍ ଉପରେ ଠିଆ ହୁଏ, ତେବେ ତାହା ସେମାନଙ୍କୁ ଲମ୍ବା କରେ ନାହିଁ। ପରିବାର ଆପଣଙ୍କୁ କ୍ରୋଧିତ କରିପାରେ, କିନ୍ତୁ ସବୁଠାରୁ ଖୁସି ମଧ୍ୟ କରିପାରେ। ଯଦି ତୁମର ଜୀବନସାଥୀ ତୁମର ସର୍ବୋତ୍ତମ ବନ୍ଧୁ ନୁହନ୍ତି, ତେବେ ତୁମେ ପ୍ରକୃତରେ ପ୍ରେମରେ ନାହଁ। ଆପଣ କରିଥିବା ସମସ୍ତ ବିଷୟରେ କଥାବାର୍ତ୍ତା ନ କରିବାକୁ ସାବଧାନ ରୁହନ୍ତୁ, କାରଣ ଅନେକଙ୍କ ପାଇଁ ଆପଣ ମିଥ୍ୟାବାଦୀ ହେବେ। ଆପଣ ଯେତେ ଅଧିକ କରିବେ, ସେତେ ଅଧିକ ଅସତ୍ୟ ମନେ ହୁଏ। ଅଳସୁଆ ହେବା ଅର୍ଥ କାମରୁ ଦୂରେଇ ରହିବା। ଆପଣ ଜାଣନ୍ତି, ଯଦି ଆପଣ ଗତ କିଛି ବର୍ଷ ପଛକୁ ଯାଇ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଖୁସି ଅଛନ୍ତି। ଯେତେବେଳେ ତୁମେ ଜୀବିତ, ସଫଳତା ତୁମେ ରୋଜଗାର କରିଥିବା ଅର୍ଥ ଉପରେ ଆଧାରିତ। ଯେତେବେଳେ ତୁମେ ମରିବ, ସଫଳତା ତୁମେ ଯାହା କରିଛ ତାହା ଉପରେ ଆଧାରିତ। ଜୀବନରେ ପାଦଚିହ୍ନର ଏକ ସେଟ୍ ଛାଡ଼ି ଦିଅ। ତୁମେ ଚାଲିଯିବା ପରେ କିଛି ଅନୁସରଣ କରିବାକୁ ହେବ। ଯଦି ମୁଁ ସମସ୍ତଙ୍କ ପରାମର୍ଶକୁ ଅନୁସରଣ କରିଥାନ୍ତି, ମୁଁ ତଥାପି କ'ଣ କରିବାକୁ ହେବ ତାହା ଜାଣିବାକୁ ଚେଷ୍ଟା କରିବି। ଜଣେ ପ୍ରକୃତ ବନ୍ଧୁ ଶୁଣିବେ ଯେତେବେଳେ ଜଣେ ନକଲି ବନ୍ଧୁ ତୁମର ଦୁର୍ବଳତାକୁ ସେମାନଙ୍କ ସୁବିଧା ପାଇଁ ବ୍ୟବହାର କରିବାକୁ ଚେଷ୍ଟା କରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ କଦାପି ଜୀବିତ ଅବସ୍ଥାରେ ଏ ଦୁନିଆ ଛାଡ଼ିପାରିବେ ନାହିଁ। ଏକ ପୁରାତନ ଚିତ୍ରକୁ ଦେଖନ୍ତୁ ଏବଂ ଏଥିରେ ଥିବା ଲୋକମାନେ ସମସ୍ତେ ମୃତ ବୋଲି ଅନୁଭବ କରନ୍ତୁ। ତୁମର ଜୀବନକୁ ଉପଭୋଗ କର ଏବଂ ଦିନେ ଯେତେ ସମ୍ଭବ ତାହା କର। ତୁମେ ମଧ୍ୟ ଏକ ପୁରୁଣା ଚିତ୍ରରେ ଜଣେ ବ୍ୟକ୍ତି ହେବ।
ଅନୁଶାସନ ଶିଖିବା ପାଇଁ ସେନାରେ ସେବା କରିବା ଆବଶ୍ୟକ ନୁହେଁ, କିନ୍ତୁ ସେହିପରି କାର୍ଯ୍ୟ କରିବା ଉଚିତ। ତୁମର ଲକ୍ଷ୍ୟ ସ୍ଥିର କର ଏବଂ ହୃଦୟଙ୍ଗମ କର ଯେ ସେଗୁଡ଼ିକ ସହଜ ହେବ ନାହିଁ, କିନ୍ତୁ ଚେଷ୍ଟା କରିବାକୁ ମଜା କର। ଆପଣ ଜାଣିନଥିବା ଜିନିଷଗୁଡ଼ିକ କଷ୍ଟକର, ସେଥିପାଇଁ ତୁମ ଜୀବନରେ ଯାହା ଜାଣିନାହଁ ତାହା ଚାପ ସୃଷ୍ଟି କରେ। ଆପଣ ଜାଣିଥିବା ଜିନିଷଗୁଡ଼ିକ ସହଜ ଅଟେ, ସେଥିପାଇଁ ଅଧିକାଂଶ ଲୋକ ସମାନ କାର୍ଯ୍ୟ ବାରମ୍ବାର କରନ୍ତି। ଥରେ ଆପଣ କିଛି କରିସାରିବା ପରେ ଆପଣ ଜାଣନ୍ତି ଏହା କିପରି କରିବେ ଏବଂ କିପରି କରିପାରିବେ ନାହିଁ। ସର୍ବଦା କେକ୍ ଖଣ୍ଡ ବାଣ୍ଟନ୍ତୁ। ନିଜେ ସମସ୍ତ କେକ୍ ଖାଇବା ଦ୍ୱାରା ଆପଣ ଅସୁସ୍ଥ ହେବେ। ପରିଶେଷରେ ତୁମର ସମସ୍ତ ଜିନିଷ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ତୁମେ ଯାହା ସମ୍ପୂର୍ଣ୍ଣ କରିଛ ତାହା କେବଳ ଗୁରୁତ୍ୱପୂର୍ଣ୍ଣ ହେବ। ଯେତେବେଳେ ତୁମେ ମରିବ, ସେଠାରେ କେବଳ ଚିତ୍ର ଏବଂ ଟ୍ରାଙ୍କେଟ୍ର ଏକ ବକ୍ସ ରହିବ। ଏହା ଅଧିକ ସମୟ ଲାଗିବ ନାହିଁ ଏବଂ ବାକ୍ସଟି ଚାଲିଯିବ। 20 ବର୍ଷ ବୟସରେ ତୁମେ ଭାବୁଛ ତୁମେ ଦୁନିଆକୁ ଜୟ କରିପାରିବ। 30 ବର୍ଷ ବୟସରେ ତୁମେ ଭାବୁଛ ତଥାପି ସମୟ ବାକି ଅଛି। 40 ବର୍ଷ ବୟସରେ ତୁମେ ପ୍ରକୃତରେ ଚିନ୍ତା କର। ବୟସକୁ ତୁମର ସଫଳତାର ମାପକାଠି ହେବାକୁ ଦିଅ ନାହିଁ। ସମୟ ଆପଣଙ୍କୁ ଜଣାଇବ। ମୁଁ ଯେତେବେଳେ ଛୋଟ ଥିଲି ମୋର କୌଣସି ଚିନ୍ତା ନଥିଲା। ମୁଁ ପୁଣି ଯୁବକ ଅନୁଭବ କରୁଛି। ନିଜକୁ ନିଜେ ବର୍ଣ୍ଣନା କର। ତୁମେ ଭାବୁଛ କି ତୁମେ ଏହି ବ୍ୟକ୍ତିଙ୍କ ସହିତ ବନ୍ଧୁ ହୋଇପାରିବ? ପରିବାର ତୁମର ବନ୍ଧୁ କି ବନ୍ଧୁମାନେ ତୁମର ପରିବାର? ଗୃହପାଳିତ ପଶୁ ତୁମକୁ ଭଲ ପାଇବ। ତୁମେ କିଏ ହେବାକୁ ଚେଷ୍ଟା କରୁଛ ତାହାକୁ ନୁହେଁ। ଯଦି ତୁମକୁ ସମାନ ଜିନିଷ ପାଇଁ ଏକାଧିକ ଥର କ୍ଷମା ମାଗିବାକୁ ପଡ଼ିବ, ତେବେ ତୁମେ କିମ୍ବା ଅନ୍ୟ ଜଣେ ଭୁଲ କରୁଛ। ଏହା କିଏ ତାହା ଜାଣିବା ଆପଣଙ୍କ ଉପରେ ନିର୍ଭର କରେ। ତୁମେ ଛାଡ଼ପତ୍ର ହୋଇପାରିବ, କିନ୍ତୁ ତଥାପି ବିବାହିତ। ଏକ ନୂତନ ଭାଷା ଶିଖିବା ଦ୍ୱାରା କୁସଂସ୍କାରକୁ ଦୂର କରିବାରେ ସାହାଯ୍ୟ କରେ। ମୂର୍ଖତାର ଅର୍ଥ ଯେତେବେଳେ ତୁମେ ନିଜକୁ ସ୍ମାର୍ଟ ବୋଲି ଭାବୁଛ। ଏକ ଜଙ୍ଗଲ କିମ୍ବା ସମୁଦ୍ର କୂଳରେ ଦୀର୍ଘ ସମୟ ଯାଏଁ ଚାଲିକି ଯାଅ ଏବଂ ନିଜକୁ ପଚାର ଯେ ତୁମ ନିଜ ଜୀବନରେ ପ୍ରକୃତରେ ଖୁସି ଅଛ କି? ଯଦି ଉତ୍ତରଟି ହଁ, ତେବେ ତୁମ ଜୀବନ ସାର୍ଥକ ହୋଇଛି। ଯଦି ତୁମ ଉତ୍ତରଟି ନା, ତେବେ ତୁମେ ସେଠାରେ ଚାଲିବାରେ ସମୟ ବିତାଇବା ଉଚିତ ନୁହେଁ। ମୁଁ ଯଦି ତୁମ ଜାଗାରେ ଥାଆନ୍ତି, ମୁଁ କ'ଣ କରିବି ଜାଣିନଥାନ୍ତି, କାରଣ ମୁଁ କେବଳ ନିଜକୁ ଜାଣେ। ଯଦି ଆପଣ ଏକ ପରିବାର ଭାଙ୍ଗିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଜଣେ ସହକର୍ମୀ ତୁମର ବନ୍ଧୁ ଯଦି ତୁମେ ଆଉ କମ୍ପାନୀରେ ନ ରହିବା ପରେ ମଧ୍ୟ ତୁମେ ବନ୍ଧୁତାରେ ଅଛ। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଭାବୁଥିଲି ମୋର ପିତାମାତା ନିଷ୍ଠୁର ଏବଂ ଅଜ୍ଞ। ବୟସ ବଢ଼ିବା ସହିତ ମୁଁ ଜାଣିଲି ଯେ ମୁଁ ନିଜେ ନିଷ୍ଠୁର ଏବଂ ଅଜ୍ଞ ଥିଲି। ଏକ ମାରାଥନରେ ଚାଲିବା ଜୀବନ ସହିତ ସମାନ। ଏହା କଷ୍ଟସାଧ୍ୟ। ତୁମେ ଶୀଘ୍ର ଯାଅ ଏବଂ ତାପରେ ତୁମେ ଶେଷରେ ଆନନ୍ଦ କର। ଯଦି ମୁଁ ଧନୀ ହୋଇ ଜନ୍ମ ହୋଇଥାନ୍ତି, ତେବେ ଧନୀ ହେବା ଭଳି ଅନୁଭବ କରିନଥାନ୍ତି। ଦୁଇ ପ୍ରକାରର ମିଥ୍ୟା ଅଛି। ପ୍ରଥମଟି ହେଉଛି ଅନ୍ୟମାନଙ୍କୁ ସୁରକ୍ଷା ଦେବା ଏବଂ ଦ୍ୱିତୀୟଟି ହେଉଛି ନିଜକୁ ରକ୍ଷା କରିବା। ଦୁର୍ଭାଗ୍ୟବଶତଃ ଦ୍ୱିତୀୟଟି ସବୁଠାରୁ ସାଧାରଣ ଅଟେ। ସବୁବେଳେ ସତ କହିବା ଭଲ। କେବଳ ମନେ ରଖ, ତଥାପି
ତୁମେ ଜଣେ ସତ୍ ବ୍ୟକ୍ତି ଭାବରେ ବିବେଚିତ ହେବ ନାହିଁ। ସ୍ମୃତି ସୃଷ୍ଟି କରନ୍ତୁ। ତୁମେ ବୃଦ୍ଧ ହେବା ପରେ ଏଗୁଡ଼ିକୁ ତୁମେ ଭଲ ପାଇବ। ଥରେ ଭ୍ରମଣ କରି ଆସନ୍ତୁ। ଆପଣ ଏକ ନୂତନ ଆସବାବପତ୍ର ଅପେକ୍ଷା ଭ୍ରମଣକୁ ଅଧିକ ସମୟ ମନେ ରଖିବେ।